ଆଉ ଏକ ନୂଆ ଭାଇରସକୁ ନେଇ ଦେଶରେ ବଢ଼ିଲା ଏବେ ଚିନ୍ତା। ବିଭିନ୍ନ ରାଜ୍ୟରେ ବ୍ୟାପୁଛି ମାରାତ୍ମକ ଭୂତାଣୁ ଦ୍ୱାରା ଗୁଲେନ ବାରି ସିଣ୍ଡ୍ରୋମ। ଏହା ଏକ ଜଳବାହିତ ରୋଗ। ଏଥିରେ ରୋଗୀ ଦୁର୍ବଳ ହେବା ସହିତ ପାରାଲିସିସ୍ ହୋଇଯିବା ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଛି। ମହାରାଷ୍ଟ୍ର, ଗୁଜରାଟ ପରେ ଏବେ ପଶ୍ଚିମବଙ୍ଗରେ ବି ଏହି ମାମଲା ନଜରକୁ ଆସିଲାଣି। ଓଡ଼ିଶାରେ ଏଯାଏଁ ଜଣେ ବି ରୋଗୀ ଚିହ୍ନଟ ହୋଇନଥିବା ଜନସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ବିଭାଗ ଏଥିପ୍ରତି ସତର୍କ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କେନ୍ଦ୍ରରୁ ଏ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭାବରେ ଗାଇଡଲାଇନ୍ ଆସିନଥିବା ବେଳେ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଲେ ସେ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ କହିଛି। ଆପଣଙ୍କର ମହାରାଷ୍ଟ୍ରରେ ଦେଖାଯାଇଛି, ମହାରାଷ୍ଟ୍ର, ଗୁଜରାଟରେ ଗୋଟେ ଗୁଲେନବାରୀ ସିଣ୍ଡ୍ରୋମ କରୁଛି। ଗୁଲେନବାରୀ ସିଣ୍ଡ୍ରୋମ ଆମେ ଆକ୍ଚୁଆଲି ମେଡିସିନରେ ବି ଦେଖିଛୁ। ସେଥିରେ ଯୋଉଠି ପାରାଲିସିସ୍ କରେ, ସେଟା କହୁଛନ୍ତି ଜଳବାହିତ ବୋଲି କହୁଛନ୍ତି ସେଟା ଆକ୍ଚୁଆଲି। କିନ୍ତୁ ଆମର ଓଡ଼ିଶାରେ ସେମିତି କେସ୍ କିଛି ଦେଖାଯାଏନି ଏବଂ ଆମକୁ କିଛି ଆଡଭାଇଜରୀ ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ଖାଲି ପେପରରୁ ଆଉ ସାଇଣ୍ଟିଫିକ ଯୋଉ ଇନଫର୍ମେସନ ଅଛି, ସେଇଥିରୁ ଯାହା ଜାଣୁଛୁ।